କାଲି ରାତିରେ 2:30 ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ରୂପ ଦେଖନ୍ତୁ। ଘରେ ଥିବା ଏଇ ଅମୃତଭଣ୍ଡାଟି ଗଛଟି ଭାଙ୍ଗି ପଡ଼ିଛି। ବର୍ତ୍ତମାନ ବସ୍ତା ବସ୍ତା ଅମୃତଭଣ୍ଡା କ'ଣ କରାଯିବ? ସାହି ପଡ଼ିଶାରେ ବାଣ୍ଟିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇ ଛୋଟ ଛୋଟ ଅମୃତଭଣ୍ଡା ବାଣ୍ଟିଲେ ବି ଖରାପ ଲାଗିବ। ତଥାପି ଯେତିକି କରିହେବ କରିବି। ଗଛଟାକୁ ଯଦି ଟେକି ଦିଅନ୍ତି ସିଏ ବି ଗୋଟେ କାମ ହୁଅନ୍ତା, କିନ୍ତୁ ଗଛକୁ ତ ଟେକିବା ପାଇଁ ମୋ ପାଖେ ସୁଯୋଗ ନାହିଁ। ଉପୁଡ଼ି ପଡ଼ିଛି ଗଛ। କାଳବୈଶାଖୀର ତାଣ୍ଡବ ରୂପ।